ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରୀ ଓଡ଼ିଆ, ଯାହାକି ଆଧୁନିକ ଭାରତୀୟ ଭାଷା ସାହିତ୍ୟ ଜ୍ୟୋତିର ବ୍ୟାକରଣ ବିଭାଗ ବିଷୟରେ ଜାଣିବା। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଜ୍ୟୋତି ରେଖାକୁ, ଯେଉଁଠି ଆପଣଙ୍କୁ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ମିଳେ। ତ ପ୍ରଥମ ରହିଛି ପଦ ପ୍ରକରଣ। ପଦ ପ୍ରକରଣ କ'ଣ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହେବ ଶବ୍ଦ କ'ଣ। ତେବେ ଶବ୍ଦର ଏଠି ଦୁଇଟି ଡେଫିନେସନ୍ ମୁଁ ଲେଖିଛି। ପ୍ରଥମଟି ଦେଖିବା, ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ, ବା ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଯେତେବେଳେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ ଶବ୍ଦ କହିବା। ଯଦି ଶବ୍ଦ ହେଲା, ତେବେ ପଦ କ'ଣ ନା, ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହୁ। ପଦର ଆଉ ଗୋଟିଏ ଡେଫିନେସନ୍ ମଧ୍ୟ ଲେଖିଛି। ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ, ତାହାକୁ ପଦ କୁହାଯାଏ, ଅର୍ଥାତ୍ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ତେବେ ଏହି ପଦକୁ ଆମେ ବ୍ୟବହାର ଦୃଷ୍ଟିରୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ଦେଖିବା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏହିପରି ଭାବରେ ନମ୍ବରିଂ କରିଦେଲେ ଭଲସେ ମନେ ରହିବ। ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତେବେ ପ୍ରଥମେ ଜାଣିବା ବିଶେଷ୍ୟ କ'ଣ। ବିଶେଷ୍ୟକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତେବେ ବାକ୍ୟ ମଧ୍ୟରେ ଥିବା ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କୁହାଯାଏ। ଆଉ ଗୋଟିଏ ଲେଖା ମଧ୍ୟ ହୋଇପାରିବ, କୌଣସି ନାମକୁ ବୁଝାଉଥିଲେ, ନହେଲେ ସମସ୍ତ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ପଦ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା ଅବସ୍ଥା, କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତେବେ ଯଦି ସେକେଣ୍ଡଟା ଆମେ ମନେ ରଖିବା ଯେ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ଅବସ୍ଥା, କ୍ରିୟାକୁ ବୁଝାଏ, ତେବେ ଏହା ଆମକୁ ମନେ ରଖିବାକୁ ସୁବିଧା ହେବ। ତେବେ ସଂଜ୍ଞା ଅନୁସାରେ ବିଶେଷ୍ୟକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଏକରେ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଦୁଇରେ ଜାତିବାଚକ ବିଶେଷ୍ୟ। ତିନି ବସ୍ତୁବାଚକ ବିଶେଷ୍ୟ। ଚାରି ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ପାଞ୍ଚ କ୍ରିୟାବାଚକ ବିଶେଷ୍ୟ। ତେବେ ନାମବାଚକ ବିଶେଷ୍ୟର ତିନୋଟି ନାଁ ହେଇପାରିବ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ମଧ୍ୟ କୁହାଯାଇପାରିବ। ଚାରି ନମ୍ବର ଯେମିତି ଗୁଣବାଚକ ବିଶେଷ୍ୟର ଅନ୍ୟ ନାମ ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କୁହାଯାଏ। ତେବେ ପ୍ରଥମେ ଦେଖିବା ଏହି ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପଶୁ, ପକ୍ଷୀ, ନଦୀ, ପର୍ବତ, ଦେଶ, ଗ୍ରାମ, ସହର, ଗ୍ରହ, ନକ୍ଷତ୍ର, ବୃକ୍ଷଲତା ପ୍ରଭୃତିର ନାମକୁ ପ୍ରକାଶ କରେ ବା ବୁଝାଏ, ସେଗୁଡ଼ିକୁ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ତେବେ ଏହାର କିଛି ଉଦାହରଣ ଦେଖିବା। ଯେମିତି ବ୍ୟକ୍ତି, ବ୍ୟକ୍ତି କହିଲେ ବହୁତ ଲୋକଙ୍କୁ ବୁଝାଏ, କିନ୍ତୁ ପର୍ଟିକୁଲାର ରାମ, ହରି, ଶ୍ୟାମ, ସୀତା, ଗୀତା ଏମିତି ନାଁ ନେଲେ ତାକୁ ନାମବାଚକ ବିଶେଷ୍ୟ କହିବା। ନଦୀ, ପର୍ଟିକୁଲାର ନାଁ, ଗଙ୍ଗା ନଦୀ, ବୈତରଣୀ ନଦୀ, ମହାନଦୀ। ଦେଶ, ଭାରତ, ପାକିସ୍ତାନ, ନେପାଳ, ଭୁଟାନ। ପର୍ବତ, ହିମାଳୟ, ଦେଓମାଳି। ଗ୍ରାମ, ଭୁବନ, ଝାରପଡ଼ା ବା ଅନ୍ୟାନ୍ୟ ପର୍ଟିକୁଲାର ଗ୍ରାମର ନାମ। ସହର, ସେମିତି କଟକ, ପୁରୀ, ଭୁବନେଶ୍ୱର। ଗ୍ରହ, ଗ୍ରହ ତ ବହୁତ ଗ୍ରହ ଅଛନ୍ତି, ଯଦି ନାଁ ନେବା ମଙ୍ଗଳ, ବୁଧ, ଶୁକ୍ର, ଶନି, ବୃହସ୍ପତି। ପଶୁ, ବାଘ, ସିଂହ, ହାତୀ। ପକ୍ଷୀ, କାଉ, ବଗ। ବୃକ୍ଷ, ଆମ୍ବ, ନଡ଼ିଆ, ପଣସ। ଏହିପରି ଭାବରେ ଉଦାହରଣ ଦେଖିବା। ଦେଖନ୍ତୁ, ଝେଲମ ନଦୀ କୂଳରେ ଶ୍ରୀନଗର ଅବସ୍ଥିତ। ଏଠାରେ ଝେଲମ ନଦୀ, ଖାଲି ନଦୀ ଦେଇନି, ଝେଲମ ନଦୀ। ଝେଲମ ନଦୀ ମାନେ ଗୋଟିଏ ନାଁ ପର୍ଟିକୁଲାର ଦେଇଛି, ତେଣୁ ବା ଶ୍ରୀନଗର ଗୋଟିଏ ନଗରର ନାଁ ଦେଇଛି, ସେଥିପାଇଁ ଏହା ନାମବାଚକ ବିଶେଷ୍ୟ। ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ। ଏଠାରେ ସାରଳା ଦାସ ଜଣେ ବ୍ୟକ୍ତିର ନାମ, ତେଣୁ ଏହା ନାମବାଚକ ବିଶେଷ୍ୟ। ଯଦି ଖାଲି କବି ଦେଇଥାନ୍ତା, ତେବେ ଏହା ଜାତିବାଚକ ହୋଇଥାନ୍ତା। ଆଦିକବି କେବଳ ଜଣେ, ସେଥିପାଇଁ ଏହା ମଧ୍ୟ ସେଇଥିରେ ଯିବ। ତାପରେ ଦେଖିବା ଜାତିବାଚକ ବିଶେଷ୍ୟ କ'ଣ। କୌଣସି ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଲେ ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଗୋଷ୍ଠୀ ବା ସମୂହକୁ ବୁଝାଇଲେ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ତାହେଲେ ଆଉ ଅନ୍ୟର୍ଥରେ କ'ଣ ହେଇପାରିବ ନା, ଅନ୍ୟର୍ଥରେ କହିଲେ ଯେଉଁ ନାମ ଏକାଧିକ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମକୁ ବୁଝାଏ ବା ବ୍ୟକ୍ତି ବା ନାମବାଚକ ବିଶେଷ୍ୟର ସମାହାର ହେଉଛି ଜାତି। ମାନେ ନାମବାଚକ ବିଶେଷ୍ୟର ସମାହାର, ଆମେ ଯେମିତି ବିଭିନ୍ନ ପ୍ରକାର ବ୍ୟକ୍ତିର ନାଁ ଧରିଲେ ରାମ, ଶ୍ୟାମ, ହରି, ସୀତା, ଗୀତା, ରୀତା, ସେମିତି ତା'ର ସମାହାରକୁ ଜାତି କୁହାଯାଉଛି। ଯେମିତି ବ୍ୟକ୍ତି, ପାହାଡ଼, ପର୍ବତ, ନଦୀ, ପଶୁ, ପକ୍ଷୀ, ଗ୍ରାମ, ସହର। ଉଦାହରଣ, ଛାତ୍ରମାନେ ଶିକ୍ଷକକୁ ଭକ୍ତି କରିବା ଉଚିତ ବା ଓଡ଼ିଶା ଗୋଟିଏ ଗ୍ରାମ୍ୟ ବହୁଳ ରାଜ୍ୟ। ଏଠାରେ ଓଡ଼ିଶା ଗୋଟିଏ ନାଁ ଦେଇଛି ଗ୍ରାମ୍ୟ, କିନ୍ତୁ ପର୍ଟିକୁଲାର ଗ୍ରାମ ନାଁ ଦେଇନି, ତେଣୁ ଗ୍ରାମ୍ୟ କହିବା ହେଲେ ଜାତିବାଚକ ହେବ। ଓଡ଼ିଶା ଯେହେତୁ ଗୋଟିଏ ନାମକୁ ବୁଝାଏ, ତାହା ନାମବାଚକ ହେବ। ସେହିପରି ଭାବରେ କାଳିଦାସ କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ। କାଳିଦାସ ଗୋଟିଏ ନାଁକୁ ବୁଝାଉଛି, ନାମକୁ ବୁଝାଉଛି, ତେଣୁ ଏହା ନାମବାଚକ। କବି ଖାଲି ଦେଇଛି, ତେଣୁ ଏହା ଜାତିବାଚକ। ଯଦି ଆମେ ଶବ୍ଦକୁ ନେବା, କାଳିଦାସ ଶବ୍ଦଟି ନାମବାଚକ, କବି ଶବ୍ଦଟି ଜାତିବାଚକ। ତାହେଲେ ବସ୍ତୁବାଚକ ବିଶେଷ୍ୟ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଆମେ ନେଇପାରିବା ସୁନା, ରୂପା, ଲୁହା, ପଥର, କାଠ, ତମ୍ବା, ମାଟି। ଏମିତି ଯାହା ଦେଖିବା, ଛୁଇଁ ପାରିବା, ଦେଖିପାରିବା, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କେତେକ ଜାଗାରେ ବସ୍ତୁବାଚକ ବିଶେଷ୍ୟକୁ ଜାତିବାଚକ ବୋଲି ମଧ୍ୟ ସମ୍ବୋଧନ କରାଯାଏ। କେତେବେଳେ କରାଯାଏ ନା, ଦେଖି ଛୁଇଁ ପାରୁଥିବ ଯେଉଁ ପଦାର୍ଥକୁ ଭାଙ୍ଗିଲା ପରେ ବି ତା'ର ସର୍ବନିମ୍ନ ଅଂଶ ସେହି ମୂଳ ପଦାର୍ଥ ରୂପରେ ଚିହ୍ନାଯାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ମାନେ ଯେତେ ଛୋଟ କଲା ପରେ ଯଦି ତାହାର ସେଇ ନାଁ ରହେ ନାହିଁ, ତେବେ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ବେଳେବେଳେ ବସ୍ତୁବାଚକ ବିଶେଷ୍ୟକୁ ଜାତିବାଚକ ବିଶେଷ୍ୟ ଯେତେବେଳେ ତୁଳନା ହୁଏ, ତା ମଧ୍ୟ ଚେଞ୍ଜ ହୁଏ। ତେବେ ଯେତେବେଳେ ସୁନା ଯେତେ ଛୋଟ ଛୋଟ କଲେ ମଧ୍ୟ ଲାଷ୍ଟକୁ ସେ ସୁନା ହିଁ ରହିବ, ତେଣୁ ତାହା ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ? ଯେଉଁ ପଦଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଗୋଟିଏ ଗୁଣ, ହୁଏତ ତାହା ସୌନ୍ଦର୍ଯ୍ୟ ହେଇପାରେ, ପାଣ୍ଡିତ୍ୟ ହେଇପାରେ, ନେତୃତ୍ୱ ହେଇପାରେ। ସାଧୁତା ଏକ ଉତ୍ତମ ଗୁଣ। ସାଧୁତା ଏକ ଗୁଣକୁ ବୁଝାଏ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହୋଇଥିଲା। ଗାନ୍ଧୀଙ୍କ ନେତୃତ୍ୱ ଏଠାରେ ଗୋଟେ ଗୁଣ। ମଣିଷ କପୋତଠାରୁ ନିରୀହତା ଶିକ୍ଷା କରିବା ଉଚିତ। ନିରୀହତା ଏଠି ଗୋଟେ ଗୁଣକୁ ବୁଝାଉଛି। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ, ଯାହାକି ଶେଷ ପର୍ଯ୍ୟାୟ। ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯେପରି ନିର୍ଦ୍ଦିଷ୍ଟ କ୍ରିୟା କ'ଣ ଏଠି ଦେଇଛି ଦେଖନ୍ତୁ, ପହଁରିବା ଏକ ଉତ୍ତମ ବ୍ୟାୟାମ, ଏହା କ୍ରିୟା ବିଶେଷ୍ୟ। କିନ୍ତୁ ଆମେ ଫାଷ୍ଟରୁ ପଢ଼ିଥିଲେ ପଦ ପ୍ରକରଣ 5 ଭାଗରେ ବିଭକ୍ତ, ତା'ର ଲାଷ୍ଟ ହେଉଛି କ୍ରିୟାପଦ। ତ ମାଧବୀ ପହଁରୁଛି, ତ ଆମେ କେମିତି ଜାଣିବା? ପହଁରୁଛି ଗୋଟେ କାମ ଚାଲିଛି, ତେଣୁ ଏହା କ୍ରିୟାପଦ। ସଭା ସମିତିରେ କହିବା ସହଜ କଥା ନୁହେଁ, ଏହା କହିବା ଗୋଟେ କ୍ରିୟା ବିଶେଷ୍ୟ। କିନ୍ତୁ ଗୋବିନ୍ଦ ନାଉରିଆକୁ ଡଙ୍ଗା ଆଣିବାକୁ କହୁଛି, ସେ କାମଟା କରୁଛି, ତେଣୁ ଏହା କ୍ରିୟାପଦ। ଆମେ କେମିତି ଜାଣିବା ଯେ କ୍ରିୟାପଦ ଆଉ କ୍ରିୟା ବିଶେଷ୍ୟର ଡିଫରେନ୍ସ କ'ଣ? ଦେଖନ୍ତୁ, ଏଠି ଦେଇଛି ଖେଳିବା, ନାଚିବା, ପହଁରିବା, ଦୌଡ଼ିବା, ଏସବୁ ହେଉଛି କ୍ରିୟା ବିଶେଷ୍ୟ। ମାନେ ଏଇ ଶବ୍ଦ ଯଦି ବ୍ୟବହାର ହେଇଥିବ କେତେକ କ୍ଷେତ୍ରରେ, ଏହାକୁ କ୍ରିୟା ବିଶେଷ୍ୟ କୁହାଯାଏ। ପହଁରୁଛି, ଦୌଡ଼େ ବା ଦୌଡ଼ୁଛି, ନାଚୁଛି, ଖେଳୁଛି ବା ଖେଳେ, ଏସବୁ କ୍ରିୟା ପଦ। ତାହେଲେ କ୍ରିୟାପଦ କ'ଣ ଆମେ ଜାଣିଲେ ଭଲସେ ଜାଣିପାରିବା। ଦେଇଛି, ଯେଉଁ ପଦରୁ କାଳ, ପୁରୁଷ, ବଚନ ଆଦିର ସୂଚନା ମିଳେ, ତାହାକୁ କ୍ରିୟାପଦ କୁହାଯାଏ। ଯେମିତି କାଳ, ପୁରୁଷ, ବଚନ। କ'ଣ ହେବ ନା, ଦେଖ, ପିଲାଟି ପଢ଼ୁଛି। ପିଲାଟି ପଢ଼ୁଛି ମାନେ ସେ ବର୍ତ୍ତମାନ କାଳରେ ଯାଉଛି, ତେଣୁ ପଢ଼ୁଛି ଗୋଟିଏ କ୍ରିୟାପଦ। ତ ଆଜି ପାଇଁ ଏତିକି। ଆଶା କରୁଛି ପିଲାମାନେ କିଛି ବୁଝିପାରିଥିବ। ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗିଥାଏ, ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଗକୁ ମୁଁ ଏଇ ରିଲେଟେଡ଼୍ ଅଧିକ ଭିଡ଼ିଓ ନେଇ ଆସିବି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।